ନମସ୍କାର, ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ନବରଙ୍ଗପୁର ସହରର ନବ ଦମ୍ପତି ମାଲେସିଆରୁ କ୍ୟୁଲାଲମ୍ପୁରର ବିମାନ ବନ୍ଦର ଫସି ରହିଛି। ଏଥିସକାଶେ ସେ ଘରକୁ ଫେରିବାକୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠାଇ ସରକାରଙ୍କୁ ନିବେଦନ କରିଛନ୍ତି। ନବରଙ୍ଗପୁର ସହରର ଇଚ୍ଛାବତୀ ଗୁଡ଼ାର ଗୁପ୍ତେଶ୍ୱର ମିଶ୍ରଙ୍କ ଝିଅ ପଲ୍ଲବୀ ମିଶ୍ର 26 February ସେହି ସାହିର ପରିମଳ ହାଲଦାରର ପୁଅ ଶଙ୍କର ହାଲଦାରଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଚଳିତ ମାସ March 12 ହନିମୁନ୍ ଟ୍ରିପ୍ ସକାଶେ ମାଲେସିଆ ଯାଇଥିଲେ। ସେମାନଙ୍କ ଫେରିବା ଟିକେଟ୍ 17 ରହିଥିଲେ ମଧ୍ୟ ଫ୍ଲାଇଟ୍ ରଦ୍ଦ ହୋଇଥିବାରୁ ଆସିପାରିନାହାନ୍ତି। ପରବର୍ତ୍ତୀ ସମୟରେ କ୍ୟୁଲାଲମ୍ପୁରରୁ ସିଙ୍ଗାପୁର ଓ ସିଙ୍ଗାପୁରରୁ ବିଶାଖାପାଟଣା ଫ୍ଲାଇଟ୍ ଯିବ ବୋଲି କହିବାରୁ ସେମାନେ ଫ୍ଲାଇଟ୍ ଟିକେଟ୍ କରିଥିଲେ, କିନ୍ତୁ ତାହା ମଧ୍ୟ ରଦ୍ଦ ହୋଇଯାଇଥିଲା। ପୁଣି ଥରେ କ୍ୟୁଲାଲମ୍ପୁରରୁ ସିଙ୍ଗାପୁର ଓ ସିଙ୍ଗାପୁରରୁ ଅମୃତସରକୁ ଫ୍ଲାଇଟ୍ ଯିବ ବୋଲି କହିବାରୁ ସେମାନେ ପୁଣି ଫ୍ଲାଇଟ୍ ଟିକେଟ୍ କରିଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ସେହି ଫ୍ଲାଇଟ୍କୁ ରଦ୍ଦ କରିଦିଆଯାଇଥିବାରୁ ସେମାନେ ହଇରାଣ ହେଉଛନ୍ତି। ଯାହାକୁ ନେଇ ପଲ୍ଲବୀ ଓ ଶଙ୍କର ଏକ ଭିଡ଼ିଓ କରି ଓଡ଼ିଶା ସରକାର ଓ ଭାରତ ସରକାରକୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। 3 ଫ୍ଲାଇଟ୍ ଟିକେଟ୍ କରି ଟଙ୍କା ସରିଯିବାରୁ ସେମାନେ ଚିନ୍ତିତ ହେବା ସହ ଭୋକରେ ରହିଛନ୍ତି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଅଡି ନ୍ୟୁଜ। ସାର୍, ମୁଁ ପଲ୍ଲବୀ କହୁଥିଲି, ମୋ ଘର ହେଉଛି ନବରଙ୍ଗପୁର ଓଡ଼ିଶା। ଆମେ ଆସିଥିଲୁ ଏଠି କ୍ୱାଲାଲମ୍ପୁରକୁ, ଯେଉଁଟାକି ବୁଲିବାକୁ ଆସିଥିଲୁ, ଆଉ ଆମ ରିଟର୍ଣ୍ଣ ଟିକେଟ୍ ଥିଲା 17 ଯେଉଁଟାକି 8 ବେଳେ ଥିଲା। ଏଣ୍ଡ ଅଲ୍ ଅଫ୍ ଅ ସଡ଼ନ୍ ଆମକୁ ଜଣାପଡ଼ିଲା କି 12 ବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଷ୍ଟ୍ରିକ୍ଟଲି ଆକ୍ସନ୍ ହେଲେ କି ଇମିଡ଼ିଏଟ୍ଲି ସବୁ ଇଣ୍ଡିଆନ୍ ଫ୍ଲାଇଟ୍ ଯାହା ଯେଉଁ ଯାଉଥିଲା କ୍ୱାଲାଲମ୍ପୁରରୁ ଇଣ୍ଡିଆକୁ ସବୁ ବନ୍ଦ କରିବା ପାଇଁ। ତ ଆମେ 17 ଆଜି ହେଉଛି 19, ଆମେ 3 ହେଲାଣି ଫସି ରହିଛୁ, କେଉଁ ବି ଫ୍ଲାଇଟ୍ ଯାଉନି ଇଣ୍ଡିଆକୁ। ଆଉ ଦେଖିବା ଦେଖିବାରେ ଏଠି ପଛରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ କି ଇଣ୍ଡିଆନ୍ ବି ଯେଉଁମାନେ କି ଯାଇପାରୁନାହାନ୍ତି ଇଣ୍ଡିଆକୁ। ବହୁତ ଅସୁବିଧା ହେଉଛି ଆମକୁ ଏଠି, ନା ଖାଇବାକୁ ମିଳୁଛି, ନା ବହୁତ ଖର୍ଚ୍ଚ ହୋଇଗଲାଣି। ନୂଆ ନୂଆ ଫ୍ଲାଇଟ୍ କରିକି ଆମେ ଏଟଲିଷ୍ଟ ଟ୍ରାଏ କରୁଥିଲୁ କି କିଛି ଏଟଲିଷ୍ଟ ସିଙ୍ଗାପୁରକୁ ଯାଇକି ସିଙ୍ଗାପୁରରୁ ଇଣ୍ଡିଆକୁ ଯିବା ପାଇଁ, କାହିଁକିନା ସିଙ୍ଗାପୁରରୁ ଫ୍ଲାଇଟ୍ ଆଭେଲେବଲ୍ ଅଛି, କିନ୍ତୁ ସେଇଟା ବି ହେଇପାରୁନି। କାହିଁକିନା ତାଙ୍କମାନେ ମାନେ ଯେଉଁ ଏଇଠିର ଲୋକ କହୁଛନ୍ତି କାଉଣ୍ଟର୍ କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେ ସେ ମନା କରୁଛି ଇଣ୍ଡିଆର ଲୋକମାନଙ୍କୁ, ଇଣ୍ଡିଆନ୍ ସିଟିଜେନ୍ମାନଙ୍କୁ ଇଣ୍ଡିଆକୁ ଆଣିବା ପାଇଁ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ନବୀନ ପଟ୍ଟନାୟକଙ୍କୁ, ଯେଉଁକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଏଟଲିଷ୍ଟ ଆପଣ ଇଣ୍ଡିଆନ୍ ଏମ୍ବାସିକୁ ରିକ୍ୱେଷ୍ଟ କରନ୍ତୁ ଆମକୁ କିଛି ବି ହେଲ୍ପ କରିବାକୁ, ତାକି ଏଇଠୁ ଆମକୁ ସମସ୍ତଙ୍କୁ ନେଇକି ଏଠି ଯାଇପାରିବେ। କିନ୍ତୁ କାହିଁକିନା ରିସେଣ୍ଟଲି ଆମକୁ ଜଣାପଡ଼ିଲା କି ଯେଉଁମାନେ ଏଇଠି ଟ୍ରାନ୍ଜିଟ୍ ଥିଲେ ଷ୍ଟୁଡେଣ୍ଟମାନେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ହେଲ୍ପ କରିକି ସେମାନଙ୍କୁ ଇଣ୍ଡିଆକୁ ବାପସ ନେଇଗଲା। କିନ୍ତୁ ଆମେ ଟୁରିଷ୍ଟ ଅଛୁ, ଯେଉଁଟାକି ବହୁତ ଦିନ ହେଇଗଲାଣି ଆମେ ଏଠି ଫସି ରହିଛୁ, ଆମକୁ ବହୁତ ଅସୁବିଧା ହେଉଛି, କାହିଁକିନା ଖାଇବାକୁ ମିଳିନି, ନା ପିଇବାକୁ ମିଳିନି, ଆଉ ବହୁତ ଖର୍ଚ୍ଚ ହେଇଗଲାଣି, ଯେଉଁଟାକି ଫ୍ଲାଇଟ୍ ବୁକ୍ କରିବା ପାଇଁ ବହୁତ ହଇରାଣ ହେଉଛୁ ଆମେ ଏଠି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କେମିତି ବି କରିକି ହାଇ ଗଭର୍ଣ୍ଣମେଣ୍ଟକୁ, ଯେଉଁ ଏମ୍ବାସି, ଯେଉଁ ଇଣ୍ଡିଆନ୍ ଏମ୍ବାସି ଅଛନ୍ତି, ସେମାନଙ୍କୁ ହେଲ୍ପ କରି ହେଲ୍ପ ନେଇକି ଏଟଲିଷ୍ଟ କିଛି ବି କରିବା ପାଇଁ, ତାକି ଆମେ ଏଠୁ ଇଣ୍ଡିଆକୁ ଆସିପାରିବୁ। ଏଟଲିଷ୍ଟ ଇଣ୍ଡିଆର କେଉଁ ବି ଦେଶ ହେଲେ ବି ଚଳିବ, ଯେଉଁ ବି ଷ୍ଟେଟ୍ ହେଲେ ବି ଚଳିବ। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ନେଇଯାଆନ୍ତୁ ସେଠି, ତାକି ଆମ ଏଟଲିଷ୍ଟ ଆମ ନିଜର ଇଣ୍ଡିଆକୁ ଆସିପାରିବୁ ଆମେ। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ, ସବସ୍କ୍ରାଇବ୍, ଲାଇକ୍ ଓ ସେୟାର୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।